ହ୍ୟାଲୋ ଫ୍ରେଣ୍ଡ, ଗୁଡ଼ ଆଫ୍ଟରନୁନ୍। ଆଜି ତ ସନ୍ଡେ, ବହୁତ ଲେଟ୍ ହେଇଗଲାଣି। ଏତେ କାମ କରିକା ମୋ ଦେହ ଖରାପ ହେଇଗଲାଣି। ଆଜି ସକାଳ ପୂର୍ବରୁ ବହୁତ କାମ, ଯେଉଁଟାକି ସବୁଦିନ କରି ହୁଏନି। ଆଜି ସବୁ ସେଇସବୁ କାମ ଗୁଡ଼ା କରାହେଇଛି। ତ ଆଶା କରୁଛି ଆଜି ଦିନଟି ସମସ୍ତଙ୍କର ଭଲରେ ଥିବ। ମୁଁ ବି ବହୁତ ବହୁତ ଭଲରେ ଅଛି। ତ ବର୍ତ୍ତମାନ ତ ଦ୍ୱିପହର ହେଇଗଲାଣି, ରୋଷେଇ ବି ବସେଇଛି। ଚାଲନ୍ତୁ ଦେଖିବା କ'ଣ ରୋଷେଇ ବସେଇଛି। ଏପଟେ ବସେଇଛି ଫୁଲକୋବି, ଆଳୁ ଭାଜିବା ପାଇଁ ବସେଇଛି। ଏପଟରେ ଦେଖନ୍ତୁ ମାଛ ଭାଜିକି ରଖିଛି, ମୁଁ ମାଛ ଭାଜିଛି। ଏପଟେ ଦେଖିବା, ଚାଲନ୍ତୁ ମୋ ବଡ଼ ଝିଅ ଆଜି ଗାଧୋଇ ସାରିଲାଣି, ବସିଛି। ଦେଖନ୍ତୁ କେତେ ସୁନ୍ଦର ହସୁଛି। ଏଇ ଯେ ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ବସିଛି। ରାସ୍ତା ସେପଟେ, ରାସ୍ତା ଆମ ଘର ସାମ୍ନା ଦେଖନ୍ତୁ। ତ ଆପଣମାନେ ମୋ ସାଥିରେ ରହନ୍ତୁ। ଆଜି ଦିନଟି ତ ଅଧା ଦିନ ପାର ହେଇଗଲାଣି, କେମିତି କଟୁଛି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଝିଅକୁ ମୋର ବସିଯାଇଛି ଖୋଇବା ପାଇଁ। ଆଜି ବହୁତ ଲେଟ୍ ହେଇଗଲାଣି, ସକାଳ ପାଖରୁ କାମର ଆଉ ଫୁରସତ ନାହିଁ। ସେ ବି କାନ୍ଦିଗଲାଣି, ମୁଁ ସେଥିପାଇଁ ତାକୁ ଜଲ୍ଦି ବସେଇ ଦେଇଛି ଖାଇବା ପାଇଁ। ସେ ଖାଇସାରିଲେ ଆମେ ସବୁ ଖାଇବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ଆମେ ଦିଦି ମୁଁ ବସିଯାଇଛୁ ଖାଇବା ପାଇଁ। ହେଇ ଦେଖନ୍ତୁ ଆମ ଖାଇବାର, ଦେଖନ୍ତୁ ଭାତ, ଏଇଟା ହେଉଛି ମାଛ ତେଲ ବାଇଗଣ ଦେଇକି, ଆଉ ଏଇଟା ଭଣ୍ଡା, ଏପଟେ ପୁଣି ମାଛ ଫୁଲକୋବି ଆଳୁ ଦେଇକି ଝୋଳ, ଡାଲି, ଦିଦିର ବି ସେଇ ସେମ୍। ତ ଖାଇବା ଷ୍ଟାର୍ଟ କର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ସିଲେଇ କରିବା ପାଇଁ ବସିଯାଇଛି। ପୁଣି ଖାଇସାରିକି ମୋ ରେଗୁଲାର ଡ୍ୟୁଟି, ଟିକେ କାମ କଲେ ହିଁ ମୋତେ ଭଲ ଲାଗେ, ତେଣୁ ସିଲେଇ କରୁଛି। ଜଣେ ଆସିଛନ୍ତି, ତାଙ୍କ କାମ ଗୁଡ଼ା ବହୁତ ଦିନ କମ୍ପ୍ଲିଟ୍ କରିନଥିଲି, ସବୁ କରୁଛି। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ମୁଁ ନିହାତି ଟିକେ ଆଜି ମାର୍କେଟ୍ ଅଛି, ଯିବା ପାଇଁ ମାର୍କେଟ୍ ଯିବି। କାହିଁକିନା ପରିବା ବି ନାହିଁ, ଆଉ କିଛି ସବୁ ଇଏ ଆଳୁ ଫଳ ବି ଆସିବ, ଆଉ ବାହାରିଛି ଏବେ ମାର୍କେଟ୍ ଯିବା ପାଇଁ। ଦେଖନ୍ତୁ ମୋ ବଡ଼ ଝିଅର ଆଜି କାନ୍ଦ ବାହାରୁଛି, ସାନକୁ ଗାଳି ଦେଲାକୁ ବଡ଼ କାନ୍ଦ ଆସିଯାଉଛି। ଏପଟେ ମୋ ଦିଦି ଆସିକି ବସିଛି, ଦିଦି ନହେଲେ ମୋର ମାର୍କେଟ୍ ଯିବା ହେବନି, ଦିଦି ମୁଁ ଆମେ ମାର୍କେଟ୍ ଯିବୁ। ସାନ ଗାଳି ଶୁଣୁଛି, ଟିକେ କାନ୍ଦ ହେଉଛି ତାର, ଠିକ୍ ଅଛି ଆମେ ମାର୍କେଟ୍ରୁ ଆସି ପୁଣି କଥା ହେବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟ୍ରୁ ଘୁରି ଆସିଛି, ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ଝିଅ ମୋର ଟିକେ ଅଭିମାନ କରିଛି, ତାକୁ ମୁଁ କେହି ଆଡ଼େ ନେଉନି ବୋଲି। କିସ କରିମି, ଏତେ କାମ ହେଇଯାଉଛି ଯେ କଷ୍ଟ ହେଉଛି, କାମ କରି କହିବି ହେବନି। କିନ୍ତୁ କଷ୍ଟ ଭିତରେ ବି ଛୁଆମାନଙ୍କୁ ଦେଖେଇତେ ତ ହେବ, ଆମକୁ କିଛି କଷ୍ଟ ହେଉନି, ହସ୍ତେ ହେବ, ସେମାନଙ୍କ ସାଙ୍ଗରେ ଏନ୍ଜୟ ବି କରତେ ହେବ। ତ ମୁଁ ମାର୍କେଟ୍ରୁ ତ ଆସିଛି, ଚାଲନ୍ତୁ ଦେଖିବା ଆଜି ଆଗେ କ'ଣ ଆଣିଛି ସବୁ। ଏଇ ଦେଖନ୍ତୁ କ'ଣ କ'ଣ ପରିବା ଆଣିଛି, ଦେଖନ୍ତୁ ବ୍ରୋକୋଲି, ଗାଜର, ବିନ୍ସ, ବାଇଗଣ, ଧନିଆ ପତ୍ର, ଟମାଟୋ, ଏଇଟା ସିମ, ଆଉ ସିଲେଇ ଜିନିଷ ବି ବହୁତ ଆଣିଛି ଦେଖି। ଏପଟେ ଦୀପ ଜାଳିବା ପାଇଁ ତେଲ ବି ଆଣିଛି, ଗୁଡ଼ାଏ ମାର୍କେଟିଂ ହେଇଛି, ଆଳୁ ଆସିଛି, ଖାଉ ଆଳୁ ଖୋଲିତେ ହେବନି, ଖାଉ ସିଲେଇର ଗୁଡ଼ାଏ ଜିନିଷ ଆସିଛି, ସବୁ ବହୁତ ଲୋକଙ୍କର ଜିନିଷ ଆସିଛି। ତା ସାଙ୍ଗରେ କ'ଣ ମାର୍କେଟିଂ ଗୋଟେ ହେଇଛି ଦେଖେଇଛି, କୁଆଡ଼େ ଗଲେ ବି ମାର୍କେଟିଂ କିଛି ନ କଲେ ଭଲ ଲାଗେନି, ତଥାପି କିଛି ମାର୍କେଟିଂ ହେଇଛି। ଦେଖନ୍ତୁ ଗୋଟେ ମାଳ ଆସିଛି, ଆଉ କ'ଣ ଆଣିଛି, ଏଇ ଦେଖନ୍ତୁ ଗୋଟେ କାନରେ ବି ଗୋଟେ ଅଣା ହେଇଛି। ଯାହା ବି ଯାଇଥିଲେ ଗୁଡ଼ାଏ ମାର୍କେଟିଂ ହେଲା, ଦିଦି ତାର ଆସିକି ଉପରକୁ ପଳେଇ ଯାଇଛି। ଏପଟେ ଆମ ରୂପାଲି ଯାହା ହଉ, ସେ ଘରର ଦାୟିତ୍ୱ ନେଇକି ତା ସାନ ଭଉଣୀ ଗୁନଗୁନକୁ ଜଗିଥିଲା, ବଡ଼ଟାକୁ ବି, ବଡ଼କୁ ବି ତ ଦେଖିବା ପାଇଁ ହେବ, ବଡ଼ କାନ୍ଦିଲାଣି, ଟାଇମ୍ ହେଇଗଲାଣି, ସେ ଖାଇବ। ଖାଇବୁ କୁମକୁ, ଖାଇବି କିଏ ବସିଛି, ଦେଖନ୍ତୁ ତାକୁ ଭୋକ ଲାଗିଛି ଆଜି, ଓ ବାବା ଭୋକ ଲାଗିଛି। ଏଇ ଦେଖନ୍ତୁ ତାର ପୋଜିସନ୍ ଦେଖନ୍ତୁ, ଭୋକ ଲାଗିଲେ କାନ୍ଦ, ଦେଖନ୍ତୁ ତାର ଭୋକ ଲାଗିଛି କୁମକୁ, କୁମକୁମ ଲୋ ଭୋକ ଲାଗିଛି, ଏଇ ଦେଖେ ବାବା ଉଲେ, ଦେଖନ୍ତୁ କେମିତି କାନ୍ଦୁଛି, ଦେଖନ୍ତୁ ଖାବି, ଓ ବାବା। ତ ଫ୍ରେଣ୍ଡସ୍, ଆଜି ତ ସରିଗଲା ଦିନ, ତାକୁ ଖୋଇବି, ସାନ ଝିଅକୁ ବି ଟିକେ ପଢ଼େଇବି। ତ ଆଜି ପାଇଁ ଏତିକି, ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବେ।
পুনি দেখা হব কালি।